ନମସ୍କାର, ସୌରବୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଆପଣମାନେ ତ ସମସ୍ତେ ନିଜ ନିଜର ଅଗ୍ନିବୀର 2026ର ରେଜଲ୍ଟ ଚେକ୍ କରିସାରିଥିବେ। ଯେଉଁମାନେ କି ଏଆର୍ଓ ସମ୍ବଲପୁର, ଏଆର୍ଓ କଟକ ଆଉ ଏଆର୍ଓ ଗୋପାଳପୁରର କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ନିଜେ ନିଜେ କେଉଁମାନେ ସର୍ଟଲିଷ୍ଟେଡ୍ ହେଇସାରିଛନ୍ତି, ସେଟା ତ ନିଜେ ନିଜେ ଜାଣିସାରିଥିବେ। ତ ୟା ନେଇକି କିଛିଟା ଡାଉଟ୍ସ ଥିଲା। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଫିଜିକାଲ ଡେଟ୍ କେବେ ହେବ ଆଉ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ୟାର ବାହାରିବ ନା ନାହିଁ। ତୃତୀୟରେ ହେଉଛି, ଆପଣମାନେ ନିଜ ନିଜର ରୋଲ୍ ନମ୍ବର ଚେକ୍କୁ ନେଇକି କିଛିଟା ଡାଉଟ୍ସ ଥିଲା। ପ୍ରଥମ କଥା କହିବି, ରୋଲ୍ ନମ୍ବର ଚେକ୍କୁ ନେଇକି ଯେଉଁ ପିଲାମାନେ ଯେଉଁଠି ଯେଉଁ ଏଆର୍ଓର ଦେଇଛ, କୋଲକାତା ଜୋନ୍ ହେଉଛି ଓଡ଼ିଶାର ଯେଉଁ ତିନିଟା ଏଆର୍ଓ ଅଛି, ତାର ଜୋନ୍ ହେଉଛି ପିଲାମାନେ କୋଲକାତା। ତ ତମେମାନେ ସେଇ କୋଲକାତା ଜୋନ୍ର ଯେଉଁ ଏଆର୍ଓ ଅଣ୍ଡରରେ ତୁମର ଡିଷ୍ଟ୍ରିକ୍ଟ ଆସୁଛି, ମାନେ କଟକ ଡିଷ୍ଟ୍ରିକ୍ଟ, କଟକର ଏଆର୍ଓ ଅଣ୍ଡରରେ ଯେଉଁ ସବୁ ଡିଷ୍ଟ୍ରିକ୍ଟ ଆସୁଛି, ତ ସେଇ ଡିଷ୍ଟ୍ରିକ୍ଟର ପିଲାମାନେ କେବଳ ନିଜ ରୋଲ୍ ନମ୍ବର କଟକରେ ମେଳାଅ। ପିଲାମାନେ କ'ଣ କରୁଛନ୍ତି ନା ଡାଇରେକ୍ଟ ଖାଲି ରୋଲ୍ ନମ୍ବର, ମନେକର ଜଣଙ୍କର ରୋଲ୍ ନମ୍ବର ଅଛି 10043, ସେ କ'ଣ କଲା ନା ସେ କଟକରେ ପରୀକ୍ଷା ଦେଇଛି। ସେ କିନ୍ତୁ କଟକରେ ରେଜଲ୍ଟ ନ ବାହାରିଲା ବୋଲିକି ସେ ଗୋପାଳପୁର ଆଉ ସମ୍ବଲପୁରରେ ମେଳେଇ ଦେଲା। ସେଇଠି ବି 10043 ବୋଲି ଗୋଟେ ରୋଲ୍ ନମ୍ବରଟେ ପଳେଇ ଆସିଲା। ନାଇଁ, ସେମିତି କରିବାର ନାହିଁ। ଆପଣମାନଙ୍କୁ ଦେଖନ୍ତୁ, ସ୍କ୍ରିନ୍ ଉପରେ ଯେମିତି ଦେଖେଇ ଦେଉଛି। କାହିଁକି ନା କଟକର କୋଡ଼୍ଟା CUT ରହୁଛି, ଗୋପାଳପୁରର କୋଡ଼୍ଟା GOP ରହୁଛି, ସମ୍ବଲପୁରର କୋଡ଼୍ଟା SAM ରହୁଛି। ଆଉ ଆପଣମାନେ GD ଦେଇଥାଇପାରନ୍ତି, ଟ୍ରେଡ୍ସମ୍ୟାନ୍ ଦେଇଥାଇପାରନ୍ତି, ଟେକ୍ନିକାଲ ଦେଇଥାଇପାରନ୍ତି। ତ ପୁରା ରୋଲ୍ ନମ୍ବରଟା ଆପଣମାନଙ୍କୁ ଯେମିତି ମୁଁ ସ୍କ୍ରିନ୍ରେ ଦେଖେଇଛି, ଜଣଙ୍କ ରୋଲ୍ ନମ୍ବର, ପୁରା ରୋଲ୍ ନମ୍ବରଟା ଆପଣଙ୍କୁ ମାରିକି ଟାଇପ୍ କରିକି ସର୍ଚ୍ଚ କରିବାର ଅଛି। ବୁଝିପାଇଲେ କି ନାହିଁ କଥା? ଓକେ, ପୁରା ରୋଲ୍ ନମ୍ବରଟାକୁ ଆପଣ ମାରିବେ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଉପରେ ଯାହା ଅବିକଳ ଲେଖା ହେଇଥିବ, ତଳେ ଅଣ୍ଡରସ୍କୋର ଦିଆ ହେଇକି, ସେମିତି ଆପଣ ସ୍ପେସ୍ ଅଣ୍ଡରସ୍କୋର ଦେଇକି ଯାହା ଯାହା ଲେଖା ହେଇଛି କ୍ୟାପିଟାଲରେ, ଯାହା ଯାହା ନମ୍ବର ଅଛି, ସେଇଆ ପକେଇକି ଆପଣମାନେ ଚେକ୍ କରିପାରିବେ। ତାହେଲେ ଯାଇକି ଆପଣ ଜାଣିବେ ଆପଣମାନଙ୍କର ରେଜଲ୍ଟ ଆସିଛି କି ନାହିଁ। ଏବେ ରହିଲା ସେକେଣ୍ଡ କଥା କ'ଣ ନା, ପିଲାମାନେ ଭାବୁଛନ୍ତି କି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ। କାହିଁକି ନା ଏବେ ଲକ୍ଷ୍ନୌରେ ଦେଖନ୍ତୁ, ଲକ୍ଷ୍ନୌରେ କ'ଣ କରିଛି ନା ଲକ୍ଷ୍ନୌରେ ଅଲ୍ ଲକ୍ଷ୍ନୌର ଯେ ଲକ୍ଷ୍ନୌରେ ବହୁତ ସାରା ଏଆର୍ଓ ରହିଛି ଲକ୍ଷ୍ନୌ ଜୋନ୍ରେ। ତ ଲକ୍ଷ୍ନୌର ବହୁତ ସାରା ଏଆର୍ଓର ଗୋଟେ ସେ କ'ଣ କରିଛି ନା ଫାଇନାଲ ସର୍ଟ ଲିଷ୍ଟ କରିଦେଇଛି, ପିଲାମାନେ ଯେହେତୁ କନଫ୍ୟୁଜ୍ ନ ହେବେ। ତା ଦେହରେ କ'ଣ କରିଛି ନା ଆଡ଼ିସନାଲ ଆଉ କେତେଟା ପିଲାମାନଙ୍କୁ ପୁରେଇ ଦେଇଛି, ଯେଉଁମାନେ କି ଅଲଗା ଏଆର୍ଓରେ କଟ୍ ଅଫ୍ କ୍ଲିଅର କରିନଥିଲେ। ଦେଖନ୍ତୁ, ଇଣ୍ଡିଆନ୍ ଆର୍ମିର କଥା, ସେମାନେ କିଛି ବି କରିପାରନ୍ତି। ବୁଝିହେଲା କି ନାହିଁ କଥା? ସେଥିପାଇଁ ମୁଁ କହୁଛି, ପିଲାମାନେ ଆଶା ହରାଅନି। ଆରଥର ବି ଓଡ଼ିଶାରେ ତିନି ଚାରିଟା ଫେଜ୍ରେ ତୁମର ରେଜଲ୍ଟ ଆସିଥିଲା, ତ ଏଥର ବି ସେଇଆ ହେଇପାରେ। ତେଣୁ କେହି ଆଶା ହରାଇବା ଦରକାର ନାହିଁ। ସମସ୍ତେ ଭରସା ରଖନ୍ତୁ ଯେ ସେକେଣ୍ଡ ଫେଜ୍ର ରେଜଲ୍ଟ ବାହାରିବ। ସେଇ ଅନୁସାରେ ପ୍ରାକ୍ଟିସ୍ କରିଚାଲ। ଯେଉଁମାନେ 17 18ଟା ଉପରକୁ କ୍ୱେଶ୍ଚନ୍ ଠିକ୍ କରିଛ, ସେମାନେ ପ୍ରାକ୍ଟିସ୍ କରିଚାଲ। ଦେଖ, କୋଲକାତା ଜୋନ୍ର ଫିଜିକାଲ କ'ଣ ହେବ? ଥାର୍ଡ଼ କଥା, କୋଲକାତା ଜୋନ୍ର ଫିଜିକାଲଟି ଆପଣମାନଙ୍କର ନିହାତି ଭାବରେ ଅଗଷ୍ଟରେ ଆପଣମାନଙ୍କର କରେଇ ଦେଇପାରେ। ସେ ଲେଖିଛି ଅଗଷ୍ଟ ଅନୱାର୍ଡ଼ସ୍ ହେବ, ତା ମାନେ ଅଗଷ୍ଟ 24 ଅନୱାର୍ଡ଼ସ୍। ଏଇଟା ବି କିଛିଟା ଜାଗାରେ ଆମକୁ ଶୋ କରୁଥିଲା। ତ ଅଗଷ୍ଟ 24 ଯଦି ଦେଖୁଛି, ଅଗଷ୍ଟ 24 ପୂର୍ବରୁ ତ ହେବାର କୌଣସି ଚାନ୍ସ ନାହିଁ। ଆରଥର ବି ଆପଣମାନଙ୍କର ଟିକେ ଲେଟ୍ରେ କରିଥିଲା। ତେଣୁ ଆପଣମାନେ ଧରିକି ଚାଲନ୍ତୁ, ଆପଣମାନଙ୍କ ପାଖରେ ଦେଢ଼ ମାସ ଟାଇମ୍ ଅଛି। ସେଇ ଦେଢ଼ ମାସ ଭିତରେ ଆପଣମାନେ କେମିତି ଏକ୍ସିଲେଣ୍ଟ କରିବେ ରନିଂ ଆଉ ଚିନ୍ଅପ୍ରେ, ସେ ବିଷୟରେ ଆପଣ ଧ୍ୟାନ ଦିଅନ୍ତୁ, ଯାହାର ଲିଷ୍ଟରେ ନାଁ ଆସିଛି। ଆଉ ଯେଉଁମାନେ ଭାବୁଛନ୍ତି କି ସେମାନଙ୍କୁ କୌଣସି ଗୋଟେ ପ୍ଲାଟଫର୍ମ ଦରକାର ଏଇସବୁ ପ୍ରାକ୍ଟିସ୍ କରିବା ପାଇଁ, ଅବଭିୟସଲି ସୌରବୀର ଏକାଡେମୀ ଅଛି। ଆପଣମାନେ ସ୍କ୍ରିନ୍ ଉପରେ ଦେଖାଉଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମର ବହୁତ ସାରା ପିଲା, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ କିଛି କିଛି ପିଲା ମଧ୍ୟ କଣ୍ଟାକ୍ଟ କଲେଣି ଆମର ଏଠିକି ଆସିବା ପାଇଁ। ତ ଏଠି ହଷ୍ଟେଲରେ ରହିବା ଫେସିଲିଟି ସହିତ ଖାଇବା, ଆପଣମାନଙ୍କର ଫିଜିକାଲର A to Z workout ହେଲା, ଡାଏଟ୍ ପ୍ଲାନିଂ ସବୁ ପ୍ରୋଭାଇଡ଼ କରାଯାଏ ପିଲାମାନେ। ତ ନିହାତି ଭାବରେ ଆପଣମାନେ ଆସିକି ସୌରବୀର ଏକାଡେମୀରେ ଯୋଗଦାନ କରିକି ନିଜକୁ ଇଣ୍ଡିଆନ୍ ଆର୍ମିର ଗୋଟେ ସୋଲଜର ରୂପରେ ନିୟୋଜିତ କରିପାରିବେ। ତେଣୁ ଜଲ୍ଦି ହିଁ ଏବେ କଲ୍ କରନ୍ତୁ, କାହିଁକିନା ଆପଣଙ୍କ ପାଖରେ ସମୟ ଜମା ନାହିଁ। ତେଣୁ ଜଲ୍ଦି ହିଁ ଯେଉଁମାନେ କଣ୍ଟାକ୍ଟ କରି ଆସିବାକୁ ଚାହୁଁଛନ୍ତି, ସେମାନେ ଆସିପାରିବେ। ଠିକ୍ ଅଛି। ବାକି ଯାହା ବି ଇନଫର୍ମେସନ୍ ଏଇ ରିଲେଟେଡ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ଯେଉଁ ପିଲାମାନେ ବି ଭାବୁଛନ୍ତି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲେ ଆମେ କେମିତି ଜାଣିବୁ, ସେଇଟା ଆପଣମାନେ ଟେନସନ୍ ଛାଡ଼ି ଦିଅନ୍ତୁ। ଆପଣମାନେ ପଜିଟିଭ୍ ରୁହନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଇଣ୍ଡିଆନ୍ ଆର୍ମିର କଥା, କିଛି ବି ହେଇଯାଇପାରେ। ସେଥିପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି। ଆପଣମାନଙ୍କ ଟେନସନ୍ ଆମକୁ ଦେଇଦିଅନ୍ତୁ। ତେଣୁ ଯେତେବେଳେ ବି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି, ଇନଷ୍ଟାରେ ଭିଡ଼ିଓ ଅପଲୋଡ଼ କରିବି। ସବୁ ଆଡ଼ୁ ଆପଣ ଇନଫର୍ମେସନ୍ ପାଇଯିବେ। ତେଣୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଇନଷ୍ଟାରେ ଦେଖୁଛନ୍ତି, ଇନଷ୍ଟାରେ ଆମକୁ ଫଲୋ ପଠାନ୍ତୁ। ଠିକ୍ ଅଛି, ଫଲୋ କରିଦିଅନ୍ତୁ। ଓକେ, ତ ସୁସ୍ଥ ରୁହନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଆଉ ପଜିଟିଭ୍ ରୁହନ୍ତୁ। ଧନ୍ୟବାଦ।